ठीक है। और डेट 10th August 2020, लेपर्ड पग मार्क्स हैव बीन सीन, सीम्स टू बी मेल एज इट इज क्वाइट वाइड एंड ऑलमोस्ट 10 सेंटीमीटर्स लॉन्ग। इट हैज कम फ्रॉम द रिजर्वॉयर एंड मूव टूवर्ड्स द हिल साइड एंड इट इज एक्सपेक्टेड दैट दिस लेपर्ड इज फ्रीक्वेंटली विजिटिंग दिस एरिया। सुभ्रांशु भाई नमस्कार। नमस्कार। ये आज गोटे वाइल्ड लाइफ एंथुस्ट आज बलांगीर रेंज आड़े बुले आसते आज आज कण देखले कह आज यहाँ बलांगीर रिजर्व फॉरेस्ट रेंज आड़े आम बुलवाक आस एरिया रे आम टे बुलाबूली कर एरिया ने आम फुटप्रिंट्स मैंने पाइ हरबाइवर मानक भितर वाइल्ड बोर आउ बार्किंग डियर मानक जेनता कि डैम पाखराखर एरिया रे बहुत एबंडेंट थी वाइल्ड बोर जेन देख लु से गोटे बहुत बड़ मेल थी आउ बहुत जगह से माने से एक्चुअली रूट ट्यूबर मैंने खेसन सर रूट ट्यूबर मैंने एरिया के धन कुड़े है मैंने चेयर अच्छे चेयर के कुड़े से चेयर कुड़ी से चेयर रु खाइबे कि भितर जेन सरीसृप मान अच्छे से खाइबे केंचुआ खाइबे तो सेटा आपन देखले जानी पारबे सागर गोटे पूरा कैरेक्टरिस्टिक साइन पूरा बनाई दी मैंने पूरा खाल कुल्ला करेंगे जेनता कि आम रोड से साइड मैंने जेन से रोड गला रास्त आम हरबाइवर मानक एबंडेंट साइन पाइल तानु बढ़िया खुशी लगला सर आओ जेनता कि मैंने ये आम बलांगीर रेंज में बुलूचे हाँ क्या लेपर्ड पगमार्क देखा किसी जना पड़े कि बिल्कुल लियोपार्ड लियोपार्ड मैंने एक्चुअली बहुत इल्यूसिव स्पेसीस मैंने से मैंने एत सहजे देखा नहीं दिन जेहेतु गोटे एपेक्स प्रेडिटर है मैंने से तार प्रेजेन्स गोटे जंगल रे शो करसी कि जंगल जेन इकोसिस्टमटा अच्छे एनिमल मैंने जो रोचन तो बायोडाइवर्सिटी जेन रोचे सीटा गोटे बहुत हेल्दी पपुलेसन अच्छे है फाइव टू सिक्स इयर प्लस मेल होता आज जगह देखु थे ये तार फोर पो मैंने आग आग गोड़ रहा पगमा यहाँ देखले आप जानपारे ये तार पछाड़ गोड़ रगमा के मैंने गोड टाइम पकईचे पछाड़ है पूरा बहुत बढ़िया पड़चे मे बी 3 to 4 days ओल्ड है मैंने 1 2 3 4 पछाड़ ଆଜି ବଲାଙ୍ଗୀର ରେଞ୍ଜରେ ଗୋଟେ ଲିଓପାର୍ଡ଼ର ପଗମାର ଦେଖିବାକୁ ମିଳିଛି କ'ଣ କହିବି ଏଇଟା ଖୁସିର କଥା ଯେ ବଲାଙ୍ଗୀର ରେଞ୍ଜରେ ବି ଆମକୁ ଲିଓପାର୍ଡ଼ ଅଛନ୍ତି ଆଉ ଟିକେ ଯଦି ତାକେ କନଜରଭେସନ୍ କରାଯିବ ବୋଲେ ଆଉ ଆମେ ଜାଣିପାରିବା ଯେ ଗୋଟେ ଦେଖିଲା ଆଉ କିଛି ଥିବେ ବୋଲି ଆଶା କରାଯାଉଛି ତାର ପ୍ରିଜର୍ଭେସନ୍ କନଜରଭେସନ୍ ଟିକେ ଦରକାର ଟିକେ ତାର ମୁଭମେଣ୍ଟ ସବୁ ଷ୍ଟଡି କରିବା କଥା ଷ୍ଟଡି କରିବା କଥା ଟିକେ ଆଗେ ଆମ ସାଙ୍ଗେ ଅଛନ୍ତି ଅରିନ୍ଦମ ଆଜ୍ଞା ଇଏ ୱାଇଲ୍ଡ ଲାଇଫ୍ କଞ୍ଜରଭେଷ୍ଟ ଲେକ୍ଚରର୍ ସବୁକିଛି ତ ଆଜି ବଲାଙ୍ଗୀର ରେଞ୍ଜରେ ଆମେ ବୁଲୁଛେ କାଣା ଦେଖିଲା ଟିକେ ଟିକେ କୁହନ୍ତୁ ସାର୍ ଆଜି 10 ଅଗଷ୍ଟ ତ ମନସୁନ୍ ଯେ ଷ୍ଟାର୍ଟ ହେଇଛି ମୋଷ୍ଟଲି ଟିକେ 2-3 ଆଗରୁ ବର୍ଷା ବି ହେଇଥିଲା ତ ଆମେ ଜଙ୍ଗଲ ଆସିଥିଲୁ ଏଇ ଜିନିଷ ଏକ୍ସପେକ୍ଟେସନ୍ରେ କି କିଛି ଫୁଟପ୍ରିଣ୍ଟସ୍ କି ପଗମାର୍କସ୍ ମିଳିଯିବ ତ ଖୁସିର କଥା ଏଇଟା କି ଆମକୁ ବହୁତଟେ ହରିଣ ବରହା ର ପାହାଚିହ୍ନା ଦିଶିଲା ଯେନ୍ଟା କହୁଛେ କି ଇନ ପ୍ରେ ସ୍ପିସିସ୍ ଠିକ୍ ଅଛନ୍ ଠିକ୍ ଗୋଟେ ପ୍ରେଡିଟୋର ପ୍ରେଡିଟୋରି ଆନିମଲ୍ ସର୍ଭାଇଭ୍ କରବାର ଲାଗି ଗୋଟେ ଆପେକ୍ସ ପ୍ରେଡିଟର ସର୍ଭାଇଭ୍ କରବାର ଲାଗି ପ୍ରେ ପପୁଲେସନ୍ ଠିକ୍ ଅଛେ ଇଣ୍ଟରେଷ୍ଟିଂଲି ଏନଫ୍ ଯେତେବେଳେ ୱି ଅଲ୍ସୋ ଫାଉଣ୍ଡ ପଗମାର୍କସ୍ ଅଫ୍ ଏ ମେଲ୍ ଲେପର୍ଡ ତ ଯେନ୍ଟା ଆପଣ ଇହାଦେ କାଷ୍ଟରେ ଦେଖିଲେ ଏଇଟା ଗୋଟେ ମେଲ୍ ଲେପର୍ଡର ଆମେ ପଗମାର୍କସ୍ ପାଇଛୁ ଆଉ ଯେନ୍ଟା ବେଶୀ ପୁରୁଣା ବି ନାହିଁ ମ୍ୟାକ୍ସିମମ୍ 3-4 ଦିନ ପୁରୁଣା ହେଉଥିବା ଆଉ ଯାହା ଜଣାପଡ଼ୁଛି ଏଇଟା ତା ରେଗୁଲାର ମୁଭମେଣ୍ଟ ବିକଜ୍ କେତେ ଲାଷ୍ଟ ଇୟର ଆମେ ସେନ ଗୋଟେ ବୋର୍ କିଲ୍ ବି ଦେଖିଥିଲୁ ତ ଏଇଟା ତାର ଏରିଆ ଯେନ ସେ ମୁଭ୍ କରୁଛେ ଦିସ୍ ଇଜ୍ ଇଟ୍ସ ଟେରିଟୋରି ଏଭ୍ରି ଲେପର୍ଡ ତାଙ୍କର 20 ସ୍କୋୟାର୍ କିଲୋମିଟର ତକ ସେମାନେ ତାଙ୍କର ନର୍ମାଲି ରଖସନ୍ ବଟ୍ ତାନୁ ବଡ଼ ବି ଥିସି ତାଙ୍କର ଏରିଆ ଟେରିଟୋରି ଥିସି ତ ଇ ରେଞ୍ଜଟା ଯେନ୍ ଅଛେ ବଲାଙ୍ଗୀର ରେଞ୍ଜ ମୁଁ ଲୋକେସନ୍ ତ ମେନ୍ସନ୍ ନାଇଁ କରବାର୍ ଲାଗି ଚାହିଁବା ବଟ୍ ଦିସ୍ ରେଞ୍ଜ ଇଜ୍
ହ୍ୟାଭିଂ ଲେପର୍ଡ ପପୁଲେସନ୍ ଆମେ ଖାଲି ଭାବୁଛୁ କି ବଲାଙ୍ଗୀର ବଡ଼ମାଲ ଅଛି, ସତ କଥା ନାହିଁ, ସେ ଆମ ରେଞ୍ଜରେ ବି ଲେପର୍ଡ ଅଛନ୍, ତାର କନଜରଭେସନ୍ ପ୍ରୋଟେକ୍ସନ୍ ସବୁ ଦରକାର, ତାଙ୍କର କନଜରଭେସନ୍ ପ୍ରୋଟେକ୍ସନ୍ ବହୁତ ନେସେସରୀ ଆଉ ଏଇ ଜିନିଷ କିନ୍ତୁ ଅନଫର୍ଚୁନେଟଲି ଗେଟ୍ଟେ ଦିଆହେଇଥିଲା, ଗେଟ୍ଟା ଭାଙ୍ଗି ଦେଇଛି ଲାଷ୍ଟ ଇୟର ଫରେଷ୍ଟ ଡିପାର୍ଟମେଣ୍ଟର ସପୋର୍ଟରେ ଆମେ ମାନେ ଯେତେବେଳେ ଭଏସ୍ଟା ରେଜ୍ କଲୁ ଏଇନା ସେ ପିକନିକ୍ ସ୍ପଟ୍ଟା ଥିଲା ଦେଟ୍ ୱାଜ୍ ବିନ୍ କ୍ଲୋଜ୍, ତାକୁ ବନ୍ଦ କରାହେଲା, ଗେଟ୍ଟେ ଦିଆହେଲା। ବଟ୍ ଆମର ବଲାଙ୍ଗୀର ଲୋକମାନେ ଏତେ ସବୁ କହିଲା ପରେ ବି ଏତେ ବୁଝାଇଲା ପରେ ଏତେ ଆମର ଯେତେ ବି ଏଜୁକେଟେଡ୍ ସୋସାଇଟି ଅଛନ୍ତି ସେମାନେ ଷ୍ଟିଲ୍ ସେ ଜିନିଷଟା ନାଇଁ ବୁଝିବା ଲାଗି ଚେଷ୍ଟା କରିବା। ତ ମୋର ଗୋଟେ ଅନୁରୋଧ ଏ ଏଇ ଭିଡ଼ିଓରୁ କି ଫର୍ ଦି ସିଭିଲିଆନ୍ସ ଫର୍ ଦି ନର୍ମାଲ ପିପଲ୍ ଫରେଷ୍ଟ ରିଜର୍ଭ ଫରେଷ୍ଟ ରେଞ୍ଜ ଭିତରକେ ପ୍ଲିଜ୍ ନାଇଁ ଆସୁନ। ଆମର ଗୋଟେ ନେଚର ଅଛି ଯେନ୍ଟାକି ଥ୍ରାଇଭ୍ କରୁଛେ, ଯେନ୍ଟାକି ସଷ୍ଟେନ୍ ହେଉଛେ, ତାକେ ଟିକେ ଟାଇମ୍ ଦେମା ରିକଭର କରିଯିବା। ତ ଆମର ଫରେଷ୍ଟକେ ଆମେ ବଞ୍ଚିକି ରଖିପାର୍ମା, ଆମର ଯେନ୍ ହେରିଟେଜ୍ ଅଛେ ସେତାକେ ବଞ୍ଚିକି ରଖିପାର୍ମା। ତ ଅନୁରୋଧ ହେ ସମସ୍ତଙ୍କୁ ୱାଇଲ୍ଡ ଲାଇଫ୍ କନଜରଭେସନ୍ ବି ହେଇପାର୍ବା, ତାଙ୍କ ସାଙ୍ଗେ ୱାଇଲ୍ଡ ଲାଇଫ୍ କନଜରଭେସନ୍ ବି କରିପାର୍ମା। ଇ ଆଜି ଲିଓପାର୍ଡର ପଗମାର ଦେଖିଲା ପରେ ଆଉ କିଛି ସ୍ପେସିଫିକ୍ କହିବେ? ସାର୍ ଏଇଟା ଯେନ୍ ଆମେ ଲେପର୍ଡର ପଗମାର୍କଟା ଦେଖିଛୁ, ଏଇଟା ତ କ୍ୱାଇଟ୍ ଫ୍ରିକ୍ୱେଣ୍ଟଲି ଆମେ ଭିଜିଟ୍ କରୁଛୁ, ଆମେ ଜାଣିଛୁ, ଆମେ ଦେଖି ବି ସାରିଛୁ ତାର ପଗମାର୍କ ପ୍ରିଭିୟସ୍ଲି, ଆଉ ତାର ବୋର୍କ ହିଲ୍ ବି ଦେଖିଛୁ। ତ ଏଇଟା ଗୋଟେ ମେଲ୍ ହୁଇଚ୍ ଇଜ୍ ଆରାଉଣ୍ଡ 6 to 7 years ଅଲମୋଷ୍ଟ, ଆଉ ୱେଲ୍ ବିଲ୍ଟ ଷ୍ଟାର୍ଭିଂ ନାହିଁ ସେ, କାହିଁ ହେଲେ ପଗମାର୍କରୁ ଯାହା ଜଣାପଡ଼ୁଛେ ୱେଲ୍ ବିଲ୍ଟ ଇମ୍ପ୍ରେସନ୍ ହେ, ତ ଭଲ ହେଲ୍ଥ କଣ୍ଡିସନ୍ରେ ଅଛେ, ତାର ମାନେ ହେଲା କିନ ତାକେ ସଫିସିଏଣ୍ଟ ଫୁଡ଼୍ ମିଲୁଛେ। ତ ଦିସ୍ ସ୍ପେସିମେନ୍ ସଜେଷ୍ଟ କି ୱି ଆର୍ ହାଭିଂ ଏ ଷ୍ଟେବଲ୍ ଇକୋସିଷ୍ଟମ୍, ୱିଥାଉଟ୍ ଦ୍ୟାଟ୍ ଏତେ ହେଲ୍ଦି ପ୍ରେଡିଟର୍ଟେ ସର୍ଭାଇଭ୍ କରିବାଟା ମୁସ୍କିଲ ହେସି। ଆଚ୍ଛା, ଲାଷ୍ଟ 2-3 ବର୍ଷ ହେଲା ଆମେ କିଛି କିଛି ପଗମାର ଦେଖି ମିଳୁଛେ, ୱାଇଲ୍ଡ ବୋର୍ଡ଼ର କିଲ୍ ଦେଖିଛେ, ଆଉ କିଛି ଜଣାପଡ଼ୁଛେ ସାର୍, ଇନେ କେତେଟା ଖଣ୍ଡେ ଥିବେ ବୋଲି ଆମେ ଅନୁମାନ କରୁଛେ? ସାର୍ ଲାଷ୍ଟ ଇୟର୍ ତ ଆମେ ବୋର୍ କିଲ୍ ପାଖେ ଗୋଟେ ଫିମେଲ୍ ଆଉ ତାର କବ୍ର ପଗମାର୍କ ଦେଖିଥିଲୁ, ଏଇଟା ଗୋଟେ ମେଲ୍ର ଅଛେ। ଆମର ଆର ସାଇଡ଼୍ରେ ରେଞ୍ଜର ଆର ସାଇଡ଼୍ରେ ଗୋଟେ ଲେପର୍ଡ ମେଲ୍ର ବି ପଗମାର୍କ ଆମେ ରେକର୍ଡ କରିସାରିଛୁ, ଫରେଷ୍ଟ ଡିପାର୍ଟମେଣ୍ଟ ବି ରେକର୍ଡ କରିଛନ୍। ତ କିପିଂ ଦେଟ୍ ଇନ୍ ଟୁ ମାଇଣ୍ଡ, ଆମର ଯାହା ଏଷ୍ଟିମେସନ୍ ଅଛେ ଏତେବେଳେ ତ ଡାଟା କହିବାର ହିସାବରେ ଆମର ପାଖେ 4 ଲେପର୍ଡ ଅଛନ୍, ତାନୁ ବେଶୀ ବି ଥାଇପାରନ୍, ମୁଭମେଣ୍ଟ ଜଣାପଡ଼ୁଛେ। କିନ୍ତୁ ମାନେ ସହର ମୁହାଁ ହେଉଛନ୍, କାହିଁକି ତାଙ୍କର ହେବିଟେଟ୍ଟା ନଷ୍ଟ ହେଉଛି, ବାସ୍ତବ କଥାଟା କ'ଣ କେତେ କୁହନ୍ତୁ ଟିକେ? ନାଇଁ ଆକ୍ଚୁଆଲି ଏଇ ଜିନିଷଟା ମଝିରେ ବି ବହୁତ ଆସିଲା, ପେପର୍ ମାନଙ୍କୁ ବି ଆପଣ ପଢ଼ିଥିବେ କି ଜୀବଜନ୍ତୁ ମାନେ ସହର ମୁହାଁ ହେଉଛନ୍। ଆଜ୍ଞା, ଏହା ଆମେ ବଲାଙ୍ଗୀର ଫରେଷ୍ଟ ରିଜର୍ଭ ଫରେଷ୍ଟ ହେଉଛୁ, ରିଜର୍ଭ ଫରେଷ୍ଟ ଆପଣ ମାର୍କ କରୁନ୍, ଆଉ ଆମେ ଆସିଲା ଭିତରେ ଏହାଦେ ମିନିମମ୍ 50 ଲୋକଙ୍କୁ ଦେଖିଥିବୁନୁ ଅଲରେଡ଼ି। ତ ଜଙ୍ଗଲ ଭିତରେ ଲୋକ ଆସୁଛନ୍ କି ଜଙ୍ଗଲି ଜନ୍ତୁ ସହରକେ ଯାଉଛନ୍, କଥା ହେଟା ନାହିଁ, ସେ କଥା ଏଇଟା ହେଲା କି ତାଙ୍କର ହେବିଟେଟ୍, ଆମେ ତାଙ୍କର ହେବିଟେଟ୍ ପ୍ରୋଟେକ୍ଟ କରିବାର ନାହିଁ, ଗଛମାନେ କାଟି ଦେଉଛୁ ଅନକଣ୍ଟ୍ରୋଲେବଲି କଟି ଯାଉଛେ, ଆଉ ତାଙ୍କର ହେବିଟେଟ୍ କମିତେ ଯାଉଛେ। ତ ସେମାନଙ୍କୁ ଏଜ୍ ବିକଜ୍ ସ୍ପ୍ରେ ନାଇଁ ମିଳିବାର ବାହାରକେ ଯାଉଛନ୍। କିନ୍ତୁ ଏଇ ଜିନିଷଟା ଭୁଲ ହେଇକି ଆମର ଇଆଡ଼େ ଫରେଷ୍ଟ ରେଞ୍ଜରେ, ବେସିକାଲି ବଲାଙ୍ଗୀର ଫରେଷ୍ଟ ରେଞ୍ଜରେ ଜୀବଜନ୍ତୁମାନେ ସହର ମୁହାଁ ହେଉଛନ୍। ହଁ, କେତେଟା ବହୁତ ରେୟର୍ କେସ୍ ହେଇଛେ, ବହୁତ ରେୟର୍ କେସ୍ ମୁଁ କହିମି, କାଁ ହେଲା ଯେ ବିକଜ୍ ମେ ବି ବର୍ଷକ ଗୋଟେ ଅଧେ ଆମେ କେସ୍ ପାଉଛୁ। 2015 ଲେପର୍ଡ ଆସିଥିଲା, ତ ପଥରଚପା ଆଶ୍ରମରେ ଲେପର୍ଡ ଆସିଥିଲା, ଗୋଟେ ଗାଈ ଛୁଆ ଗୋଟେ କିଣିକି ପଲାଲା, ସ୍ଟ୍ରେ ଇନ୍ସିଡେଣ୍ଟ। ତ ମୁଁ ସେହିଟା କହୁଛେ କି ନାଇଁ ଆଜ୍ଞା, ଜୀବଜନ୍ତୁମାନେ କେତେବେଳେ ବି ସହର ମୁହାଁ ନାଇଁ ହୁଅନ୍, ଆପଣ ତାଙ୍କର ଜଙ୍ଗଲକେ ତାର ବାଟେ ଛାଡ଼ି ଦଉନ୍, ତାହାକେ ଟିକେ ପ୍ରୋଲିଫ୍ରେଟ୍ କରିବା ଲାଗି ଦଉନ୍, ତାହାକେ ବଢ଼ବାର ଲାଗି ଦଉନ୍, ତାଙ୍କର ଖାଦ୍ୟ ଯାହା ଅଛି ଜଙ୍ଗଲରେ ସେତାକେ ଆପଣ ନାଇଁ ମାରୁନ୍। ଏନ ବୁଶ୍ମିଟ୍ ଆମର ଇଆଡ଼େ ଇହାଦେ ବି ପ୍ରଚଳନ ଚାଲିଛେ, ଯେନ୍ ଜିନିଷଟା ମୁଇଁ ବହୁତ ବିରୋଧ କରୁଛେ, କାଁ ହେଲେ ଯେ କି ଆପଣଙ୍କୁ ଚିକେନ୍ ମଟନ୍ ମିଳିଯିବ ଆଜ୍ଞା, ଆପଣ ସହରରେ ଖାଇଦଉନ୍, ଏଇ ଜିନିଷଟା ଜଙ୍ଗଲି ଜନ୍ତୁ ନାଇଁ ମାରୁନ୍, ଦ୍ୟାଟ୍ ଇଜ୍ ଏଗେନ୍ସ ଦି ଲ, ଇଟ୍ କମ୍ସ ଅଣ୍ଡର ଦି ସେଡ୍ୟୁଲ୍ଡ କାଟେଗୋରିଜ୍ ଅଫ୍ ଇଣ୍ଡିଆନ୍ ୱାଇଲ୍ଡ ଲାଇଫ୍ ଆକ୍ଟ 1972 ହ୍ୱିଚ୍ ଇଜ୍ ପନିଶେବଲ୍, ଯଦି ଧରା ପଡ଼ିଲେ ୟୁ ମାଇଟ୍ ବି ନନ୍ ବିଲେବଲି କନ୍ଭିକ୍ଟେଡ଼। ତ କିପିଂ ଦ୍ୟାଟ୍ ଇନ୍ ଟୁ ମାଇଣ୍ଡ, ଆପଣମାନେ ପ୍ଲିଜ୍ ଏ ଜିନିଷଟା ବନ୍ଦ କରୁନ୍, ହ୍ୱାଟ୍ ଏଭର୍ ଇଜ୍ ଦେୟାର ଆପଣଙ୍କ ଜିନ୍ ବି ସୌକି ରହୁଛି ଆପଣଙ୍କ ସହରରେ ଆପଣ କରୁନ୍, ଆଣ୍ଡ ପ୍ଲିଜ୍ ଡୁ ନଟ୍ ୟୁଜ୍ ଦ ଫରେଷ୍ଟ ଫର୍ ଏଣ୍ଟରଟେନମେଣ୍ଟ ପର୍ପଜ୍, ଜଙ୍ଗଲ ଏଣ୍ଟରଟେନମେଣ୍ଟ ଲାଗି ନାଇଁ, ସେଟା ଆମର ସର୍ଭାଇଭାଲ୍ ଲାଗି ଦରକାର। ଥ୍ୟାଙ୍କ ୟୁ।